ଶେଷ ଇଚ୍ଛା, ପୁରୀ ଦର୍ଶନର ଯାତ୍ରା। ଶୀତକାଳୀନ ସୂର୍ଯ୍ୟର ମୃଦୁ ଆଲୋକ ଘରକୁ ପଡୁଥିଲା। 72 ବର୍ଷର କମଳା ଦେବୀ ନିଜର ପୁରୁଣା କପାସୀ ଶାଢ଼ୀଟିକୁ ସଜାଇ ଛୋଟ ନୀଳରେ ରଖିଲେ। ତାଙ୍କ ହାତ କିଛି କମ୍ପିଥିଲା, ବୟସର କାରଣରୁ ନୁହେଁ, ବରଂ ବର୍ଷରୁ ବର୍ଷ ଧରି ମନରେ ରହିଥିବା ଏକ ଇଚ୍ଛା ପୂରଣ ହେବାର ଉତ୍ସାହରୁ। ସେ ବର୍ଷରୁ ବର୍ଷ ଏକେ ପ୍ରାର୍ଥନା କରୁଥିଲେ, ହେ ଜଗନ୍ନାଥ, ଏ ଜୀବନ ଛାଡ଼ିବା ପୂର୍ବରୁ ମୋତେ ଥରେ ତୁମକୁ ଦେଖାଇ ଦିଅ। ସେ ଓଡ଼ିଶାର କଟକ ନିକଟର ଏକ ଛୋଟ ଗାଁରେ ବସୁଥିଲେ। ଜୀବନ ସହଜ ନଥିଲା। ସେ ତିନିଟି ସନ୍ତାନକୁ ପାଳିଥିଲେ, ଧାନ କ୍ଷେତରେ କାମ କରିଥିଲେ, ମାଟି ଚୁଲିରେ ରାନ୍ଧୁଥିଲେ ଏବଂ ପ୍ରତ୍ୟେକ ଟଙ୍କା ସାବଧାନରେ ସଞ୍ଚୟ କରୁଥିଲେ। ତୀର୍ଥଯାତ୍ରା ପାଇଁ ସମୟ କେବେ ମିଳିଲା ନାହିଁ। ଏବେ ସେମାନଙ୍କ ପୁଅମାନେ ନିଜ ନିଜ ପରିବାର ସହିତ ସ୍ଥିର। ଝିଅମାନେ ବିବାହିତ। ଘର ଶାନ୍ତ ହୋଇଯାଇଛି। କିନ୍ତୁ ତାଙ୍କ ମନର ଇଚ୍ଛା ଆଉ ଶାନ୍ତ ନୁହେଁ। ସମୁଦ୍ର ଦିଗରେ ଯାତ୍ରା। ତାଙ୍କ ବଡ଼ ପୁଅ ପୁରୀ ପାଇଁ ଏକ ସ୍ଲିପର ଟିକେଟ କିଣିଦେଲେ। ଟ୍ରେନ୍ ଧୀରେ ଧୀରେ ଷ୍ଟେସନ ଛାଡ଼ିଲା। କମଳା ଦେବୀ ଜଣେ ଛୋଟ ଝିଅ ପରି ଜାଣଲାରୁ ବାହାରକୁ ଦେଖୁଥିଲେ। ସବୁଜ ଧାନ କ୍ଷେତ, ନଡ଼ିଆ ଗଛ, ଗାଁର ଦୃଶ୍ୟ, ସବୁ କିଛି ତାଙ୍କ ଆଖିରେ ଖେଳୁଥିଲା। ସେ ତାଙ୍କ ଛୋଟ ଥଳେଇରେ ରଖା ଫୁଲ ଓ ନାଡ଼ିଆକୁ ଭଲ କରି ଧରିଥିଲେ। ପ୍ରତି କିଛିରେ ସେ ମନେ ମନେ କହୁଥିଲେ, ହେ ଜଗନ୍ନାଥ, ମୁଁ ଆସୁଛି। ପୁରୀ ପହଞ୍ଚିଲେ। ସମୁଦ୍ରର ଲୁଣିଆ ପବନ ତାଙ୍କ ମୁହଁକୁ ଛୁଇଁଗଲା। ସେ ଆଖି ମୁଦିଦେଲେ। ମନେ ହେଲା, ପ୍ରଭୁ ନିଜେ ସ୍ୱାଗତ କରୁଛନ୍ତି। ମନ୍ଦିରର ପ୍ରଥମ ଦର୍ଶନ। ବିଶାଳ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୋଇ ସେ ନୀରବ ହେଇଗଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମନ୍ଦିରର ଧ୍ୱଜା ଆକାଶରେ ଫୁଲୁଥିଲା। ଶଙ୍ଖଧ୍ୱନି ଗୁଞ୍ଜି ଉଠୁଥିଲା। ଭକ୍ତମାନେ ଜୟଧ୍ୱନି କରୁଥିଲେ, ଜୟ ଜଗନ୍ନାଥ। ତାଙ୍କ ପାଦ ଦୁର୍ବଳ, କିନ୍ତୁ ଭକ୍ତି ଶକ୍ତିଶାଳୀ। ସେ ମୁହୂର୍ତ୍ତ, ଦର୍ଶନ। ମନ୍ଦିର ଭିତରକୁ ପ୍ରବେଶ କରି ସେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କଲେ। ଏବଂ ତା ପରେ ସେ ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କ ଦୃଷ୍ଟି ଲୁହରେ ଧୂସର ହୋଇଗଲା। ସେ ହାତ ଯୋଡ଼ି କହିଲେ, ମୋ ପାଖରେ ଦେବାକୁ କିଛି ନାହିଁ ପ୍ରଭୁ, କେବଳ ମୋର କୃତଜ୍ଞତା। ସେ ମୁହୂର୍ତ୍ତରେ ତାଙ୍କ ସମସ୍ତ କଷ୍ଟ, ସମସ୍ତ ତ୍ୟାଗ, ସମସ୍ତ ନୀରବ ଲୁହ ହାଲୁକା ଲାଗିଲା। ଏହା କେବଳ ଦର୍ଶନ ନୁହେଁ, ଏହା ଥିଲା ଶାନ୍ତି। ମହାପ୍ରସାଦ ଓ ସମୁଦ୍ର। ପୂଜା ପରେ ସେ ମନ୍ଦିର ପ୍ରାଙ୍ଗଣରେ ବସି ମହାପ୍ରସାଦ ଭୋଜନ କଲେ। ପ୍ରତ୍ୟେକ ଆହାର ତାଙ୍କ ପାଇଁ ପବିତ୍ର ଲାଗୁଥିଲା। ପରେ ପୁଅ ତାଙ୍କୁ ସମୁଦ୍ର ତଟକୁ ନେଲେ। ବଙ୍ଗୋପସାଗରର ତରଙ୍ଗ ତାଙ୍କ ପାଦକୁ ଛୁଇଁ ଯାଉଥିଲା। ସେ ହସିଦେଲେ, ଜଣେ ଯୁବତୀ ପରି। ସେ ମୃଦୁ ସ୍ୱରରେ କହିଲେ, ମୁଁ ମୋ ପ୍ରଭୁଙ୍କୁ ଦେଖିଲି। ଏବେ ମୋର ହୃଦୟ ପୂର୍ଣ୍ଣ। ଫେରା ଯାତ୍ରା। ଫେରା ବେଳେ ସେ ଶାନ୍ତ ଥିଲେ, କିନ୍ତୁ ଖାଲି ନୁହେଁ। ଛୋଟ ଏକ ମହାପ୍ରସାଦକୁ ସେ ହୃଦୟ ନିକଟରେ ଧରିଥିଲେ। ସୂର୍ଯ୍ୟାସ୍ତର ସୁନାଲି ଆଲୋକର ଜାଣଲାରେ ପଡୁଥିଲା। ସେ ମୃଦୁ ହସୁଥିଲେ। ବର୍ଷରୁ ବର୍ଷ ଧରି ରହିଥିବା ଇଚ୍ଛା ପୂରଣ ହୋଇଯାଇଥିଲା। କେବେ କେବେ ଏତେଇ ଜୀବନ ପାଇଁ ପର୍ଯ୍ୟାପ୍ତ ହୁଏ।